ସୂର୍ଯ୍ୟ ଆମେ କୁଆଡେ ଦଉଛେ, ସୂର୍ଯ୍ୟ ଜାଣିନି କୁଆଡେ ଦଉଛି, ରେଡି ହେଇଛି ଇଏ ଦି କହିଲେ ସାଇନ ସାଇନ ତ ନୂଆ ସାର୍ଟ ଆସିବ କେତେବେଳେ ଆସିବ କେତେବେଳେ ଅଇକା ଆସିବ କିଏ ନେଇକି ଫ୍ରେଣ୍ଡସ୍। ୱେଲକମ୍ ବ୍ୟାକ୍ ଟୁ ମାଇ ଚ୍ୟାନେଲ୍। ତ ଫ୍ରେଣ୍ଡସ୍ ମାନେ କ'ଣ ହେଇଛି ନା, ମୁଁ କାଲି ଘରୁ ବାହାରିଲି କଟକ, ଆଉ କଟକରୁ କାଲି ରାତିରେ ମାନେ ଇଭିନିଂରେ ବାହାରିଲି ଜଗତସିଂହପୁର। ସେ କ'ଣ ପାଇଁ ନା, ଯେଉଁ ଆମ ଘରୁ ଯାଇଥିଲେ ସୂର୍ଯ୍ୟ ଆଉ କାହ୍ନା, ଇଏ ଦେଖିପାରୁଥିବେ ଆମ ସୂର୍ଯ୍ୟ ସୂର୍ଯ୍ୟ ଆଉ ଯେଉଁ କାହ୍ନା ଆମକୁ କହୁଥିଲେ, କାହ୍ନାର ଆଜି ରିଙ୍ଗ ସେରିମୋନି, ତ ସେଥିପାଇଁ ଏଇଠି ଗୋଟେ ମନ୍ଦିରର ତା ରିଙ୍ଗ ସେରିମୋନି ହେଉଛି। ତ ଆମର ଦେଖିପାରୁଥିବେ ସମସ୍ତେ ରେଡ଼ି ହେଇଗଲେଣି, ଦେଖନ୍ତୁ ସୂର୍ଯ୍ୟ ଆମର ରେଡ଼ି ହେଇ, ସୂର୍ଯ୍ୟଟା ହାଇ କରିଦିଏ, ହାଇ ଟିକେ କରିଦିଏ ସୂର୍ଯ୍ୟ ଆମର ହାଇ। ସୂର୍ଯ୍ୟ ଆମେ କୁଆଡ଼େ ଦେଉଛେ, ସୂର୍ଯ୍ୟ ଜାଣିନି କୁଆଡେ ଯାଉଛି, ରେଡି ହେଇଛି ଇଏ ଦି କହିଲେ ସାଇନ ସାଇନ ତ ନୂଆ ସାର୍ଟ ଆସିବ କେତେବେଳେ ଆସିବ କେତେବେଳେ ଅଇକା ଆସିବ କିଏ ନେଇକି ଆସିବ। ତ ଦେଖିପାରୁଥିବେ ଆମର ସମସ୍ତେ ରେଡି ହେଲେଣି, ଏପଟେ ତ ଜୋରଦାର ଚାଲିଛି କାମ ହବ, ସମସ୍ତେ କାନା ବି ରେଡି ହେଇଗଲେଣି। ତ ସମସ୍ତେ ଏବେ ଆମେ ମନ୍ଦିରକୁ ଯିବୁ, କାହିଁକିନା ମନ୍ଦିରରେ ଆମର ପ୍ରୋଗ୍ରାମଟା ଅଛି ମନ୍ଦିରରେ। ତ ଚାଲନ୍ତୁ ଯିବା, ସମସ୍ତେ ବାହାରିଲେଣି, ଆମେ ଯୋଉ ବାହାରି ସାରିଲୁଣି, ମୁଁ ଆପଣମାନଙ୍କୁ ମନ୍ଦିର କତିରେ ଭେଟିବି। ତ ଚାଲନ୍ତୁ ଲେଟ୍ସ ଗୋ। ଇଏ ଯୋଉ ଦେଖିପାରୁଥିବେ ଆମର ଭାଇ, ଇଏ ହେଉଛି ସୂର୍ଯ୍ୟଙ୍କ ବାପା, ଇଏ ଯୋଉ ଆମ ସୂର୍ଯ୍ୟ ଅଛି ସୂର୍ଯ୍ୟ, ଏଇ ତ ଭାଇ, ସମସ୍ତେ ରେଡି ହେଇ ସାରିଲେଣି। ଆଉ ଏଇ ଯୋଉ ଏପଟ ରୁମ୍ରେ ଦେଖିଦେ, ଏପଟେ ସମସ୍ତେ ରେଡି ହେଉଛନ୍ତି, ଆଜି ରେଡି ହେଇପାରିବେନି। ଏ ଦେଖ ଇଏ କାହ୍ନା, ଏ ଟିକେ ଟିକେ ଦେଖିଦେ, ଇଏ ଆମ କାମ। ଦେଖନ୍ତୁ ଆମର ବରବାବୁ ଆସିଲେ, ଯାହାଙ୍କ ପାଇଁ ଆଜି ସବୁ ଏତେ ସବୁ ହଉଛି, ଇଏ ହେଉଛନ୍ତି ସେଇ, ୟାଙ୍କ ନାଁ କାହ୍ନା, କାହ୍ନା ଟିକେ ହାଇ କରିଦିଅ, ବାହା ହେବେ ବୋଲି ଭାରି ଖୁସି ଦେଖିପାରୁଥିବେ। ତ ଭାଇମାନେ ଯେମିତିକି ଦେଖୁଛନ୍ତି, ଆମେ ଆସି ପହଞ୍ଚିଗଲୁ ଆମର ମନ୍ଦିରରେ, ଯେଉଁଠି ଆମର ଫଙ୍କସନ୍ଟା ରହିଛି। ତ ଚାଲନ୍ତୁ ଏବେ ମନ୍ଦିର ଟିକେ ବୁଲିକି ଦେଖିବା। ତ ଭାଇମାନେ ଦେଖିପାରୁଥିବେ କି ମନ୍ଦିରରେ ବହୁତ ଭିଡ଼। ତ ଭିଡ଼ କ'ଣ ପାଇଁ ନା, ଏଠି ଆମର ଫଙ୍କସନ୍ ସହିତ ଆହୁରି 2 ଫଙ୍କସନ୍ ଅଛି, ତ ସେଥିପାଇଁ ଏଠି ବହୁତ ଭିଡ଼ ଲାଗିଛି। ତ ଚାଲନ୍ତୁ ପ୍ରଥମେ ଆମେ ମନ୍ଦିରଟାକୁ ବୁଲିକି ଦେଖିବା, ତାପରେ ଆମର ଷ୍ଟାର୍ଟ ହେଇଯିବ ରିଙ୍ଗ ସେରିମୋନି କାର୍ଯ୍ୟକ୍ରମ। ତ ଚାଲନ୍ତୁ ଆଗେ ମନ୍ଦିରଟାକୁ ଏନ୍ଜୟ କରିବା ବୁଲିକି, ତାପରେ ଆମର ରିଙ୍ଗ ସେରିମୋନିକୁ ଏନ୍ଜୟ କରିବା। ସିଆଡ଼ୁ ମାରି ଉପରୁ ତାଙ୍କ ସେପଟ ପଛ, ହଁ ସେ ନିଜର ଟି ରାଜ କଣ କରୁଛ, ଭଲକି ଦିଅ କ୍ୟାମେରା ଭଲକି ଦିଅ, ଆରେ ବଡ଼ରେ ଦଉନ ଭଲକି।